ଆଜି ରାଜ୍ୟରେ ବନ୍ୟା ସ୍ଥିତି ସମୀକ୍ଷା କରାଗଲା। ଆମର SRC ମହୋଦୟ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆସରିଛି, ଯେଉଁ ଜିଲ୍ଲାରେ ବନ୍ୟା ହୋଇଛି ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା ଏବଂ ଯାଜପୁର, ଯେଉଁ ଜିଲ୍ଲାରେ ହୋଇଛି ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦିଆଯାଇଛି। ଖାଦ୍ୟଠୁ ଆରମ୍ଭ କରି ରେସ୍କ୍ୟୁ ଅପରେସନ୍ ସମସ୍ତ କଥା ଦେଖୁଛନ୍ତି। ଲୋକମାନଙ୍କୁ ଏବେ ମଧ୍ୟ ରେସ୍କ୍ୟୁ କରାଯାଉଛି ବିଭିନ୍ନ ଜାଗାରେ, ସ୍କୁଲ, କଲେଜ, କଲ୍ୟାଣ ମଣ୍ଡପ ସବୁ ଜାଗାରେ ରେସ୍କ୍ୟୁ କରାଯାଉଛି। ଲୋକମାନେ ସୁରକ୍ଷିତ ସ୍ଥାନକୁ ଆସିଛନ୍ତି ଏବଂ ଆଉ କେତେ ଜାଗାରେ ରେସ୍କ୍ୟୁ ଅପରେସନ୍ ମଧ୍ୟ ଚାଲିଛି। ଖାଦ୍ୟ, ପାନୀୟ ଜଳ ସବୁ ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ, ମେଡ଼ିସିନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି ସବୁ ଜାଗାରେ। କଲେକ୍ଟରମାନଙ୍କୁ କୁହାଯାଇଛି ପରିସ୍ଥିତି ଦେଖିକି ଯେଉଁଠି ଯାହା ଆବଶ୍ୟକ ହେବ ସେ କାର୍ଯ୍ୟ କରିବେ। ସ୍କୁଲ ପିଲା ଯେଉଁଠି ସ୍କୁଲ ବନ୍ଦ କରିବାକୁ ପଡ଼ିବ ସେଠି ସ୍କୁଲ ବନ୍ଦ କରିବେ ଏବଂ ଯେଉଁଠି ସ୍କୁଲ, କଲେଜ, କଲ୍ୟାଣ ମଣ୍ଡପକୁ ବ୍ୟବହାର କରିବାକୁ ଆବଶ୍ୟକ ପଡ଼ିବ ସେ ଜାଗାରେ ସେମାନେ ବ୍ୟବହାର କରିବେ। ତେଣୁ ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା କରିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି। କୌଣସି ଲୋକ ମୃତାହତ ହେବେ ନାହିଁ, ସମସ୍ତ ଲୋକଙ୍କର ଧନ ଜୀବନ ରକ୍ଷା କରାଯିବ, ଏ କାର୍ଯ୍ୟ ସରକାରଙ୍କ ତରଫରୁ ଚାଲିଛି। ବନ୍ୟା ଜଳ ଯେତିକି ପ୍ରବାହିତ ହେବା କଥା, ପ୍ରବାହିତ ଟିକେ ମଧ୍ୟମ ଧରଣର ବନ୍ୟା ହୋଇଛି। ଲୋକମାନେ ସୁରକ୍ଷିତ ସ୍ଥାନକୁ ଆସି ଅଛନ୍ତି। ଲୋକମାନଙ୍କ ପାଇଁ ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି, ମେଡ଼ିସିନ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଘାଇଗୁଡ଼ିକ ହୋଇଛି ସେ ଘାଇଗୁଡ଼ିକୁ ତୁରନ୍ତ ମରାମତି କରିବାର ବ୍ୟବସ୍ଥା ଜଳସମ୍ପଦ ବିଭାଗ ତରଫରୁ କରାଯାଉଛି ଏବଂ ଯେଉଁ ଜାଗାରେ ଗଳିଆ ପଡ଼ିଛି ସେ ଗଳିଆକୁ ମାରିବା ପାଇଁ ମଧ୍ୟ ଇରିଗେସନ୍ ବିଭାଗ ସଜାଗ ଅଛି। ସମସ୍ତ କାର୍ଯ୍ୟ ଚାଲୁ ରହିଛି। ଯେଉଁ ଲୋକମାନଙ୍କୁ ନିଆଯାଇଛି ସୁରକ୍ଷିତ ସ୍ଥାନକୁ ନିଆଯାଉଛି, ଲୋକ ନିଆଯିବା ଏପର୍ଯ୍ୟନ୍ତ ଇଭାକେସନ୍ କାମ ସରିନି, ଏବେ ଇଭାକେଟ୍ କାମ ଚାଲିଛି। ଆପଣଙ୍କର ସେଇ ଯେଉଁ ଲୋକମାନେ ଆଶ୍ରୟସ୍ଥଳକୁ ଯିବେ ସେମାନଙ୍କୁ ଭଲରେ କିଭଳି ଖାଇବାକୁ ଦେଇକି ପିଇବା ପାଣି, ମେଡ଼ିସିନ୍ ସବୁ କଥା ଦିଆଯିବ ତା'ର ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାପାଳମାନେ ପ୍ରତି ସ୍ଥିତିକୁ ନଜରରେ ରଖିକି ଯାହା ହେବ ସେମାନଙ୍କୁ କୁହାଯାଇଛି କରିବା ପାଇଁ, ସାଧାରଣ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏବଂ ତାଙ୍କର ଧନ ଜୀବନ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ, ଗୋରୁ ଗାଈଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଗୋଖାଦ୍ୟଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ବନ୍ୟା ସ୍ଥିତି ଆମକୁ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ତାପରେ ଯେଉଁ ଲଘୁଚାପ ଆସିବ ତାକୁ ମଧ୍ୟ ଆମକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ତେଣୁ ସରକାରଙ୍କ ତରଫରୁ ସବୁ କଥାକୁ ସମ୍ମୁଖୀନ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ଯେଉଁ 4-5ଟି ଜିଲ୍ଲା ହୋଇଛି ସେ ଜିଲ୍ଲାରେ ଯେତେ ଲୋକ ପ୍ରଭାବିତ ହୋଇଛନ୍ତି ସେ ପ୍ରଭାବିତ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, କୌଣସି ଲୋକଙ୍କର ଜୀବନହାନି ହେବ ନାହିଁ ସେଥିପ୍ରତି ବିଭାଗ ସବୁବେଳେ ସତର୍କ ଦୃଷ୍ଟି ରଖିଛନ୍ତି ଏବଂ ବିଭାଗରେ ଯେଉଁମାନେ ଯୋଗାଯୋଗ କରୁଛନ୍ତି, ବିଶେଷ କରି ମୁଖ୍ୟ ଭୂମିକା ରହିଛି ଜଳସମ୍ପଦ ବିଭାଗର, ସେମାନେ ମଧ୍ୟ ସଜାଗ ଅଛନ୍ତି ପ୍ରତି ଜାଗାରେ ବନ୍ଧକୁ ସୁରକ୍ଷା ଦେବା ଏବଂ ଯେଉଁଠି ଘାଇ ହୋଇଛି ତାକୁ ତୁରନ୍ତ ମରାମତି କରିବା, ସବୁ କ୍ଷେତ୍ରରେ ସେମାନେ ସଜାଗ ଅଛନ୍ତି ଏବଂ ସମସ୍ତ କଥା ଲୋକମାନଙ୍କ ପାଇଁ, ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ, ବନ୍ୟା ଦାଉରୁ ରକ୍ଷା କରିବା ପାଇଁ, ପାଣି ଘେରରୁ ରକ୍ଷା କରିବା ପାଇଁ ସରକାରଙ୍କ ତରଫରୁ କରାଯାଇଛି।